ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ମୁଁ ଆଉ ଗୋଟେ ଭିଡିଓ ବନେଇବାର ସମୟ ପାଇଛି। କାରଣ ଏତେ କାର୍ଯ୍ୟ ବ୍ୟସ୍ତତା ରହୁଛି, ଏତେ କାମ ରହୁଛି, ମତେ ଭିଡିଓ ଏସବୁ କହିବା ପାଇଁ ସମୟ ମିଳେନି। ବେଳେ ବେଳେ ସମୟ ମିଳେ କହିଦିଏ। ତ ଆଜିର କହିବାର ବିଷୟବସ୍ତୁ ହଉଛି ଏଇଟା ନା, ଗୋଟେ ଗୋଟେ ଲୋକ ଦୁନିଆରେ ଅଛନ୍ତି ଯୋଉଟା କି ଆମ ନଜରରେ ଗୋଟେ ଲୋକ ଏମିତି ରହିଛନ୍ତି ଆମ ସର୍କଲରେ, ଆମ ଚତୁଃପାର୍ଶ୍ୱରେ ରହିଛନ୍ତି ନା, ସେମାନଙ୍କୁ ସିଧା କହିଲେ ବୁଝା ପଡେନି। ସେମାନଙ୍କୁ ଆପଣ ଯଦି କହୁଥିବେ ଗୋଟେ କଥାଟେ, ସିଧା ମାନେ ରୋକଠୋକ କହିବେ, ଆଉ ଡାଇରେକ୍ଟ କହିବେ, କଥାଟା ବୁଝା ପଡିବନି। ତାଙ୍କୁ ଓଲଟେଇ କହିବାକୁ ପଡିବ, ଆଉ ତାଙ୍କୁ ଖାତିରଦାରୀ ସହିତ କହିବାକୁ ପଡିବ। ଖାତିରଦାରୀ ତ ସମସ୍ତଙ୍କୁ ସବୁ ଭଲ ପାଇବାରେ ଆସେନି, କାହାକୁ ଆସେ କାହାକୁ ଆସେନି, ସେ ପର କଥା। କିନ୍ତୁ କହୁନାହାନ୍ତି କି, ଯଦି ସିଧା ଆଙ୍ଗୁଠିରେ କେବେ ଘିଅ ବାହାରେନି। ବହୁତ କିଛି ଆମର ରୂଢି ଅଛି, ଲୋକ କଥା ରୂଢି ରହିଛି। ତ କହିବାର ଭିଡିଓଟା କରିବାର ବିଷୟବସ୍ତୁ ହଉଛି ନା, ମୋ ଲାଇଫରେ ବର୍ତ୍ତମାନ ଗୋଟେ ରିସେଣ୍ଟ ଗୋଟେ ଇନସିଡେଣ୍ଟ ଘଟିଛି, ଯୋଉଟାକୁ ନେଇକିରି ବିଭିନ୍ନ ପ୍ରକାର ଆଲୋଚନା ବିତର୍କ ହଉଛି ମୋ ପଛରେ, ଶୁଣିବାକୁ ପାଇଲେଣି। କହିବି କଣଟା ଆଲୋଚନା ହଉଛି, କଣ ବିତର୍କ ହଉଛି। ଚର୍ଚ୍ଚାରେ ରହିବା ନିହାତି ଦରକାର ସବୁବେଳେ। ଗୋଟେ ମନେ ରଖିଥିବେ ଆପଣ, ଚର୍ଚ୍ଚାରେ ସବୁବେଳେ ରହିବେ। ଆପଣ ସେ ଚର୍ଚ୍ଚା ଭଲରେ ରୁହନ୍ତୁ କିମ୍ବା ଖରାପ ରୁହନ୍ତୁ। ଏଇଟା ଜଣେ ମୋ ବଡ ଭାଇ ମତେ କହିଥିଲେ। ଯେତେବେଳେ ମୁଁ ଏ କଥାଟା ମୋର ଜଣେ ବଡ ଭାଇଙ୍କୁ କହିଲି, ସେ ମତେ କହିଲେ କି, ସତ୍ୟ, ତୋ ବିଷୟରେ ଚର୍ଚ୍ଚା ହେଉଛି, ସେ ଭଲ ଚର୍ଚ୍ଚା ହଉ କିମ୍ବା ଖରାପ ଚର୍ଚ୍ଚା ହଉ, ଚର୍ଚ୍ଚାରେ ରହିବା ନିହାତି ଦରକାର। ତ ପଛପଟେ କେହି କଣ ଗପୁଛନ୍ତି କି କଥା ହଉଛନ୍ତି, ସେଇଟା ଆପଣଙ୍କୁ ଭଲ ହେଇପାରେ କିମ୍ବା ଖରାପ ହେଇପାରେ, ସେ ପର କଥା। କିନ୍ତୁ ଚର୍ଚ୍ଚାରେ ରୁହନ୍ତୁ ସବୁବେଳେ। ଆଉ କଣ ଇନସିଡେଣ୍ଟ ଘଟିଛି, ଇନସିଡେଣ୍ଟଟା କଣ ହେଇଛି, ସେଟା ଆଉ ଗୋଟେ କେବେ ଗୋଟେ ଭିଡିଓ ବନେଇବି, କହିବି। ଆଉ ଏଇଟା ଗୋଟେ ମନେ ରଖନ୍ତୁ, ଗୋଟେ ଲୋକ ଯିଏକି ଗୋଟେ ବଡ ସଂସ୍ଥାର ମାଲିକ। ସଂସ୍ଥା ବଡ ନୁହେଁ, କିନ୍ତୁ ସେ ନିଜକୁ ନିଜ କୁହେ ଯେ ମୋ ସଂସ୍ଥା ହଉଛି ସବୁଠୁ ୟୁନିକ୍। ତା ବିଷୟରେ ଅତି ଶୀଘ୍ର ଆସିବ ଭିଡିଓ। କିଏ ସିଏ, କଣ, ଭିଡିଓ ଆସିବ, ୱେଟ୍ କରନ୍ତୁ। ଆଉ ରହିଲା କଣ ଚାଲିଛି ଲାଇଫ ଅପଡେଟ, ବହୁତ କିଛି ଚାଲିଛି ଲାଇଫରେ। ଆପଣ ବି ସଂଘର୍ଷ କରନ୍ତୁ, ସବୁବେଳେ ସଂଘର୍ଷକୁ ପ୍ରାୟୋରିଟି ଦିଅନ୍ତୁ। କିନ୍ତୁ ହାର୍ଡ ୱାର୍କ ୱିଥ ସ୍ମାର୍ଟଲି ହାର୍ଡ ୱାର୍କଟା କଲେ ଆପଣଙ୍କ ପାଇଁ, ଆପଣଙ୍କ କ୍ୟାରିୟର ପାଇଁ, ଆପଣଙ୍କ ଭବିଷ୍ୟତ ପାଇଁ, ସମସ୍ତଙ୍କ ପାଇଁ। ମୁଁ ତ ଜିନିଷଟା ଫଲୋ କରେ, ମୁଁ ୱାର୍କ ହାର୍ଡ କରେ। ଆଇ ନୋ କି ମୁଁ ୱାର୍କ ଆଉଟ୍ କରେ, କିନ୍ତୁ ସ୍ମାର୍ଟଲି କରିବାକୁ ମୁଁ ଚେଷ୍ଟା କରେ, କିନ୍ତୁ ବେଳେବେଳେ ହୁଏନି। କିନ୍ତୁ ଏଇ କଥାଟା ମୋର ମୁଣ୍ଡରେ ସବୁବେଳେ ମୁଁ ରଖେ, ମାଇଣ୍ଡରେ ଏଇଟା ରଖିକି ଚାଲେ ନା, ୱାର୍କ ହାର୍ଡ ୱିଥ ସ୍ମାର୍ଟଲି ସହିତ ଆପଣ ନିଜ କର୍ମକୁ ଅଧିକ ପ୍ରାୟୋରିଟି ଦେଇକିରି କରନ୍ତୁ। ମୁଁ ବି ଦିନ ତମାମ ଏପଟ ସେପଟ ନ୍ୟୁଜ କଭରେଜ କରିବା ଟାଇଡ ହେଇଯାଉଛି। ମୁଁ ଫେସ୍ ଦେଖୁଥିବେ ବର୍ତ୍ତମାନ, ମୁଁ ଏବେ ଜାଣିଥିବେ ଆଜି ଷ୍ଟ୍ରାଇକ ହଉଥିଲା, କଣ୍ଟ୍ରାକ୍ଟର ଆସୋସିଏସନ ମାନଙ୍କର ଷ୍ଟ୍ରାଇକ ହଉଥିଲା ଲୋ ଏପିଏମଜି ରେ। ସେଠୁ ଏବେ ଜଷ୍ଟ କଭରେଜ କରିକି ମୁଁ ଆସିକି ରୁମରେ ବସିଲି। କହିଲି କଣ ଗୋଟେ ଇଚ୍ଛା ହେଲା ଭିଡିଓ ଗୋଟେ କରିଦେବା ପାଇଁ। ବହୁତ ଦିନ ହେଲା ଆସିନି। ଗୋଟେ ଭାବୁଛି, ଫାଷ୍ଟରେ ତ ମୁଁ କରିଥିଲି ଗୋଟେ ସାଙ୍ଗର ବ୍ରେକଅପ୍ କୁ ନେଇକି କରିଥିଲି, ତାକୁ ବୁଝିବା ପାଇଁ କହିଥିଲି ଆପଣମାନଙ୍କୁ ସେ କଥାଟା। ତ ବର୍ତ୍ତମାନ ଏଇଟା ଗୋଟେ ଆସିଲା ଭିଡିଓ। ଟପିକ ହଉଛି ସେୟା ନା, ଯୋଉ କହିଲି ପ୍ରଥମରେ ହିଁ ଆପଣଙ୍କୁ, ସିଧା ଆଙ୍ଗୁଠିରେ ଯଦି ଘିଅ ବାହାରୁନି, କେବେ ତ ବାହାରିବନି, ଆଙ୍ଗୁଠି ତେଢା କରିବାକୁ ପଡିବ। ତ ୱେଟ୍ ଥାନ୍ତୁ, ତେଢା ହବ। କିଏ ସେ ଲୋକ, କଣ, ତା ବିଷୟରେ ଆଲୋଚନା ହବ। ସେ ମୋ ବିଷୟରେ ବହୁତ ଆଲୋଚନା କରୁଛନ୍ତି, ମୁଁ ଖବର ପାଇଲିଣି, କିନ୍ତୁ ସମୟ ହଉନଥିଲା। ସେଇ ଆକ୍ଚୁଆଲି ପିଲା ଚିହ୍ନିବାରେ ଭୁଲ କରୁଛନ୍ତି, ହେଲା କି, ସେ ପିଲା ଚିହ୍ନିବାରେ ଭୁଲ କରିଛନ୍ତି। ତାଙ୍କୁ ପିଲା ଚିହ୍ନା ହବ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।